ଜଣେ ଯୁବ ଇଞ୍ଜିନିୟର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପାଗଳ ଭଳି ଅଭିନୟ କରି ବିଭିନ୍ନ ସ୍ଥାନରୁ ପଲିଥିନ୍ ପ୍ଲାଷ୍ଟିକ୍ ଗୋଟାଇବା ସହିତ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁର ଗ୍ରାମରେ। ଗ୍ରାମର ହରିହର ମିଶ୍ରଙ୍କ ଦ୍ୱିତୀୟ ପୁତ୍ର ଅଭିମନ୍ୟୁ ମିଶ୍ର ଉଚ୍ଚ ଶିକ୍ଷା ଲାଭ କରି ପରିବେଶ ସୁରକ୍ଷା ପାଇଁ ପାଗଳ ବେଶକୁ ଆପଣାଇ ନେଇଛନ୍ତି। ଆଜିକୁ 2 ବର୍ଷ ଧରି ପ୍ରତ୍ୟେକ ଦିନ ପଲିଥିନ୍, ଆଲଡ଼ା ବୋତଲ ସମେତ ପ୍ଲାଷ୍ଟିକ ସାମଗ୍ରୀ ସାଉଁଟି ଚାଲିଛନ୍ତି। ଦେଶରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ନିଜକୁ ସାମିଲ କରି ଇଞ୍ଜିନିୟର ପାସ୍ କରି ଦୈନିକ ପ୍ଲାଷ୍ଟିକ ଗୋଟାଇବାକୁ ବୃତ୍ତି ଭାବେ ଆପଣେଇଛନ୍ତି। କିଏ କହେ ପାଗଳ ତ କିଏ ଚୋର ବୋଲି କହି ତାଙ୍କୁ ଘଉଡ଼ାଇଥାଏ। ଏହାକୁ ଖାତିର ନକରି ଅଭିମନ୍ୟୁ ଗୋଟାଇ ଚାଲିଛନ୍ତି ପଲିଥିନ୍, ଆଲଡ଼ା ବୋତଲ ସମେତ ପ୍ଲାଷ୍ଟିକ ସାମଗ୍ରୀ। ତେବେ ବାପା ମାଙ୍କ ଇଚ୍ଛା ଥିଲା ପୁଅ ପାଠ ପଢ଼ି ବଡ଼ ମଣିଷ ହେବା ସହିତ ଚାକିରିଟିଏ କରି ପରିବାର ପ୍ରତିପୋଷଣ କରିବ। ହେଲେ ପୁଅ ଚାକିରି ନିଶା ଛାଡ଼ି ସମାଜ ସେବାକୁ ଆପଣେଇ ନେଇଛି। ଆଗରୁ ପାଇଖାନା କଥା ବୁଝାଉଥିଲି। ଏବେ ଯେଉଁ ବାହିରା ଅଳିଆ ଆବର୍ଜନା, ବିଶେଷ କରି ପ୍ଲାଷ୍ଟିକ୍, ପଲିଥିନ୍ ଆଉ ବାହିରେ ଫୋପାଡ଼ିବ ନାହିଁ। ତାକୁ କ'ଣ କରିବ ନା ତାକୁ ନିଜ ଘରେ ସବୁ ରଖିବ, ଅଲଗା ଅଲଗା କରି ରଖିବ। କାଚ ଅଲଗା, କାଚ ବି ଗୋଟେ ଅଳିଆ ଆବର୍ଜନା ଗୋଟେ। ଆମ ଘରେ ଆଣୁ କାଚରେ ଭାଙ୍ଗିଗଲା, କାଚ ଗ୍ଲାସଟା ଭାଙ୍ଗିଗଲା, ତାକୁ କ'ଣ କରୁଛ? ଫିଙ୍ଗି ଦେଉଛନ୍ତି। ଅଲଗା ଅଲଗା ରଖିବ। ସବୁ ଅଲଗା ଅଲଗା ରଖିଲେ ପଞ୍ଚାୟତ ସ୍ତରରୁ ଆସିବେ ଲୋକ, ସେମାନେ ତୁମ ଘରୁ ନେଇଯିବେ। ତେଣୁ ତୁମେ ବର୍ଷ ବର୍ଷ ପର୍ଯ୍ୟନ୍ତ କ'ଣ ହେଉଛି? ପଚୁ ନାହିଁ। ତୁମେ ଦେଖିଥିବ, ବିଲର ଯେଉଁ ଆମେ ରୁତ କଲା ବେଳକୁ ପଲିଥିନ୍ ପାଉଛୁ, ପଲିଥିନ୍ ଭାସୁଛି। ତେଣୁ ଯେଉଁ ବୁଦା ତଳେ ପଲିଥିନ୍ଟେ ରହିଯାଉଛି, ସେ ବୁଦା ଚେର ମାରିପାରିବେ କି? ମାରିପାରିବ ନାହିଁ। ତେଣୁ ଆମ ବାଡ଼ି ଘରର ଯଦି ଆମେ ଗଇଁଚିଟେ ମାରି ଦେଉଛନ୍ତି, ସେଠି ପଲିଥିନ୍। ଆମ ପରିବେଶଟା ଖାଲି ଏବେ ପ୍ଲାଷ୍ଟିକ୍ର ପାହାଡ଼ ଭଳିଆ ଦେଖାଯାଉଛି ଚାରିଆଡ଼େ, ଯେଉଁଠି ତେଣୁ। ତେଣୁ ଆଉ ତାକୁ ବାହାରେ ଫୋପାଡ଼ିବ ନାହିଁ। ସେଇଥିପାଇଁ ଗୋଟେ ସଚେତନତା ହେଉଛି। ତାରିଖ ମାନେ ଗାନ୍ଧୀ ଜୟନ୍ତୀ ଯେଉଁ ଅକ୍ଟୋବର 2, ସେଇ ଦିନଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ବନ୍ଦ କରାହେବ। ପ୍ଲାଷ୍ଟିକ୍ ବନ୍ଦ। ପ୍ଲାଷ୍ଟିକ୍ ଆଉ ବ୍ୟବହାର ଆଉ ବା ପଲିଥିନ୍ ବ୍ୟବହାର ଆଉ ହେବ ନାହିଁ। ଯେଉଁମାନେ ତାକୁ ବ୍ୟବହାର କରିବେ, ତାକୁ ଫାଇନ୍ ଦେବେ ସେମାନେ। ତେଣୁ ଯାହାର ଆଉ ବାହାର ମାନେ କ'ଣ ଆପଣ ନାଁଟା କହିଲେ, କେଉଁଠି ଘର? ନା ମନୋରମା ମିଶ୍ର, ଘର ଦଧିବାମନପୁର। ଏ ଯେଉଁ ଆପଣ ଗାଁ ପିଲା ଜଣେ ସଚେତନ ଉପରେ ଯେଉଁ ଇଏ କରୁଛନ୍ତି, ଆପଣ କେତେ ସଚେତନ ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ? ଆମେ ବି ବହୁତ ଖୁସି। ସେ ପିଲାର ଆମେ ଦେଖିକି ବହୁତ ଇଏ, ତାର ଯେଉଁ ସଚେତନ ପରିବେଶ ସୃଷ୍ଟି କରୁଛି, ସେ ସବୁ ବୁଲିକି ଗାଁ ଗାଁରେ, ଆମେ ବି ବହୁତ ତାଠୁ ବି ଇଏ ହଉ, ଶିଖିକି ଜାଣିକି ଆମେ ଖଣ୍ଡିଆ ଫଣ୍ଡିଆ ବସ୍ତାରେ ବି ସବୁ ଭର୍ତ୍ତି କରିକି ବସ୍ତା ବସ୍ତା ସବୁ ରଖୁଛୁ ଆମେ। ପ୍ଲାଷ୍ଟିକ୍ ପ୍ଲସ୍ ଇଏ ଆମର ପଲିଥିନ୍ ଆମର ତଳେ ପଡ଼ିଲା ବେଳକୁ ସେଗୁଡ଼ାକ ସବୁ ଦୂଷିତ ହେଇଯାଉଛି, ଦୁନିଆ ରୋଗ ବୈରାଗ ଦୁନିଆ ଇଏ ହେଉଛି। ତେଣୁକରି ଆମେ ବହୁତ ସଚେତନ ହେଉଛୁ। କିଛି ବି ଜାଳି ଦେଉଛୁ, ଆମେ ଗାତ ଖୋଳିକି ବି ତାକୁ ପୋତି ଦେଉଛୁ। ଏଭଳି ଆମେ ଇଏ ହେଇକି ଚାଲିଛୁ। ଆଉ ସବୁବେଳେ ଫିନାଇଲ୍ ଫିନାଇଲ୍ ପକେଇକି ଆମେ ସବୁ ମାନେ ପରିବେଶକୁ ଭଲ କରିବା ପାଇଁ ସମସ୍ତଙ୍କୁ ବି କହୁଛୁ ବି ସେଇ କଥା। ମୁଁ ବି ରାସ୍ତାରେ ଗଲେ ବି, ଦେଖିଥିଲେ ବି, ରାସ୍ତାରେ ପଡ଼ୁଛି ଯେତେବେଳେ, ମୁଁ ବି ସେମାନଙ୍କୁ ସବୁ କହୁଛି ସବୁବେଳେ, ଏମାନେ ସବୁ ଅପରିଷ୍କାର କର ନାହିଁ, ଜାଗେ ରଖ, ରଖିକି ତାକୁ ପୋଡ଼ି ଦିଅ ବା ଇଏ କର। ପରିବେଶ ଦୂଷିତ ହେଇଯାଉଛି, ମାଟି ବି ଖରାପ ହେଇଯାଉଛି। କ'ଣ ଆପଣ ନାଁଟା କହିଲେ ଟିକେ? ଅଭିମନ୍ୟୁ ମିଶ୍ର, ଘର ଦଧିବାମନପୁର। ଏ ଯେଉଁ ଆପଣ ଯେଉଁ ଇଏ ଯେଉଁ ସ୍ୱଚ୍ଛତା ପାଇଁ ଯେଉଁ ପଦକ୍ଷେପ ଗୋଟେ ନେଇଛନ୍ତି, କ'ଣ ପାଇଁ ଏତେ ପଦକ୍ଷେପ ନେଇଛନ୍ତି? କ'ଣ ତାର ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର? ମୂଳ ଉଦ୍ଦେଶ୍ୟ ହେଉଛି, ଆମ ବର୍ତ୍ତମାନ ଯଦି ପରିବେଶକୁ ଦୂଷିତ କରୁଥାଏ ବେଶୀ ତ ପ୍ଲାଷ୍ଟିକ୍, ପଲିଥିନ୍। ତ ସେସବୁ କେମିତି ସଠିକ୍ ପରିଚାଳନା କରିବା, ତାକୁ ଠିକ୍ ଜାଗାରେ ରଖିବା, ତ ସେଇ ଉଦ୍ଦେଶ୍ୟ ନେଇକି ଗୋଟେ କାମ ଆରମ୍ଭ କରୁଛି। କ'ଣ କେମିତି ସବୁ ଆରମ୍ଭ କରୁଛନ୍ତି? ଏଇସବୁ ଗାଁରେ ବୁଲିକି ଧର କିଛି ଲୋକମାନଙ୍କୁ ବୁଝେଇବା, କହିବା, ପ୍ଲାଷ୍ଟିକ୍ ସଂଗ୍ରହ କରିବା, ଏଇଆ। କେତେ ଆପଣ ସକ୍ସେସ୍ ହେବେ ଭାବୁଛନ୍ତି? ସକ୍ସେସ୍ ତ ସେଇଟା ସମୟ କହିବ। ଏକୁଟିଆ ଚାହିଁଲେ କିଛି ହେଇପାରିବନି। ତ ଯଦି ସମସ୍ତେ ସାଥ ଦିଅନ୍ତି, ଭଲ ଆହୁରି ହୁଅନ୍ତା। ଆପଣ ନାଁଟା କ'ଣ କହିଲେ? ମୋ ନାଁ ହରିହର ମିଶ୍ର ଆଉ ପୁଅ ନାଁ ହେଉଛି ମୋର ଅଭିମନ୍ୟୁ ମିଶ୍ର। ଯେଉଁ ଆପଣ ପୁଅ ଯେଉଁ ଏମିତି ପ୍ରୟାସ ଜାରି ରଖିଛନ୍ତି, କ'ଣ ପାଇଁ ଏଇଟା ଏତେ, ତାଙ୍କର ଉଦ୍ଦେଶ୍ୟ କ'ଣ? ମାନେ ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ସବୁ ଏଣେ ତେଣେ ପଡ଼ି ବିଲ ବାଡ଼ି ବା ନାନା ରାସ୍ତାଘାଟ ଏଗୁଡ଼ାକ ଯେଉଁ ଅପରିଷ୍କାର ହେଉଛି, ଆଉ ଆମର ସ୍ୱଚ୍ଛ ଭାରତର ସେଗୁଡ଼ିକ ପରିଷ୍କାର ରଖିବା ପାଇଁ ସେ ତାର ମନ ଆଗେଇଛି। ସେଇ କାମରେ ସେ ନିଯୁକ୍ତି ହେବା ପାଇଁ ଚେଷ୍ଟା କରୁଛି ଆଉ। କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ତାଙ୍କୁ? ଏଇଟା ମୁଁ ଭାବୁଛି ସବୁଠାରୁ ଭଲ କାମ ଏଇଟା, ମାନେ ଆମର ପଞ୍ଚାୟତ ପାଇଁ, ଗ୍ରାମ ପାଇଁ, ଆଉ ଘର ପାଇଁ, ସମସ୍ତଙ୍କ ପାଇଁ। ଆଜ୍ଞା, କ'ଣ କହିବେ ଆଉ ସରକାରଙ୍କୁ କ'ଣ ଜଣେଇବେ କିଛି ନା ଏମିତି ଇଏରେ? ସରକାର ତ ଆମର ଦେଖା ଦେଉ, ସରକାର ତ ଚାକିରି ତ ଦେଉନାହାନ୍ତି ଆମକୁ। ଆଉ ଆମେ ଆମର ଯାହା ହେଉଛି କିଛି ଆମେ କିଛି କରୁଛୁ, ଆମ ଇଏ ମନର କାଢ଼ିକି ଗୋଟେ କିଛି କରୁଛୁ ଆଉ।